ଅଲ୍ ଇଣ୍ଡିଆ ସ୍ତରରେ ଇଂରାଜୀ ପ୍ରବନ୍ଧ ପ୍ରତିଯୋଗିତାରେ ଦ୍ୱିତୀୟ ହୋଇ ସଫଳତା ସାଉଣ୍ଟିଥିଲେ ମାନସ ରଞ୍ଜନ ହୋତା ଏବଂ ସାଇ ସ୍ମିତା ହୋତାଙ୍କର ଅଲିଅଳି ସୁଯୋଗ୍ୟ ସନ୍ତାନ ସାଇ ସୁମନ। ଇଂରାଜୀ ପ୍ରବନ୍ଧରେ ଜାତୀୟ ସ୍ତରରେ ଦ୍ୱିତୀୟ ହୋଇ ଆଣିପାରିଛନ୍ତି ଗୌରବ। ବଡ଼ ହେଲେ ଆଇଏଏସ୍ ବା ଆଇଆଇଏସ୍ ହେବା ପାଇଁ ଲକ୍ଷ୍ୟ ରଖିଥିବା ସୁମନ ଜିନ୍ଦଲ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ପ୍ରବନ୍ଧ ପ୍ରତିଯୋଗିତାରେ କାମାକ୍ଷା ନଗରରେ ସମିତି ସ୍ତରୀୟ ପ୍ରତିଯୋଗିତାରେ ଦ୍ୱିତୀୟ ହେବା ପରେ ପଛକୁ ଫେରିନଥିଲେ। ଢେଙ୍କାନାଳଠାରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ଓ ପରେ ଜାତୀୟ ସ୍ତରରେ ଦ୍ୱିତୀୟ ହୋଇ ସେ ଗୌରବ ଆଣିଥିଲେ। ଅନ୍ଲାଇନ୍ ମାଧ୍ୟମରେ ହୋଇଥିବା ଏହି ପରୀକ୍ଷାରେ ସାଇ ସୁମନ ସଫଳ ହୋଇଥିବା ବେଳେ ସଫଳତାର ଶ୍ରେୟ ନିଜ ମାଉସୀ ଓ ପିତାମାତାଙ୍କୁ ପ୍ରଦାନ କରିଛନ୍ତି। ପିତାମାତାଙ୍କର ଏକମାତ୍ର ଅଲିଅଳି କନ୍ୟା ସାଇ ସୁମନ ପାଠ ପଢ଼ିବା ସହିତ ମ୍ୟୁଜିକ୍ ଓ ସଙ୍ଗୀତରେ ମଧ୍ୟ ରୁଚି ରଖିଥାନ୍ତି। ମା ସାଇ ସ୍ମିତା ହୋତା ବର୍ତ୍ତମାନ ଚମ୍ପୁଆ ତହସିଲଦାର ଭାବେ କାର୍ଯ୍ୟ କରୁଥିଲେ ହେଁ ସମୟ ପାଇଲେ ଲେଖି ବସନ୍ତି ଇଂରାଜୀ କବିତା। ବଡ଼ବିଲରେ ଜଣେ ଡାକ୍ତର ଭାବରେ କାର୍ଯ୍ୟ କରୁଥିବା ବାପା ମାନସ ରଞ୍ଜନଙ୍କ ଉତ୍ସାହ ସହିତ ମାଙ୍କ ପ୍ରେରଣା ଆଜି ସୁମନଙ୍କ ପାଇଁ ପାଲଟିଛି ଆଶୀର୍ବାଦ। ସମିତି ସ୍ତର ମୁଁ କାମାକ୍ଷା ନଗରରୁ ଦେଇଥିଲି ଆଉ ସେଇଥିରେ ମୁଁ ସେକେଣ୍ଡ ହେଇଥିଲି। ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଫାର୍ଷ୍ଟ ହେଲି ଆଉ ଡିଷ୍ଟ୍ରିକ୍ଟରୁ ଢେଙ୍କାନାଳକୁ ରିପ୍ରେଜେଣ୍ଟ କରିକି ମୁଁ ଷ୍ଟେଟ୍ ଲେଭେଲରେ ଦେଲି, ଷ୍ଟେଟ୍ରୁ ବି ଫାର୍ଷ୍ଟ ହେଲି। ତାପରେ ନ୍ୟାସନାଲରେ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି ଆଉ ବହୁତ ଖୁସି ଲାଗିଲା। କେତେ ସମୟର ଏକ୍ଜାମ ହେଇଥିଲା? 1.5 hours ମିଳିଥିଲା ସବୁ ପାଇଁ। ଆଜି ଯୋଉ ସଫଳତା ଆପଣ ପାଇଛନ୍ତି, ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହୁଁଛନ୍ତି? ମୁଁ ମୋ ମାଉସୀ ଆଉ ମାମା, ଅଜା, ଜେଜେବାପା, ପାପା, ମୋ ଯେତେ ଜଣ ମୋତେ ସାହାଯ୍ୟ କରିଛନ୍ତି ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି। କୋଉଥିରେ ଭଲ ଖେଳିବା ପାଇଁ ଆପଣଙ୍କର ସ୍ୱତନ୍ତ୍ର ରୁଚି କ'ଣ ଅଛି? ମୋର ଗୀତ ଗାଇବାରେ ବହୁତ ରୁଚି ଆଉ ଚମ୍ପରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ।